ସନ୍ନ୍ୟାସୀ ନଦୀ କୂଳରେ ବସିଥାନ୍ତି ଏବଂ ସେ ବାଟ ଦେଇ ଜଣେ ଯୁବକ ଯାଉଥାଏ ଏବଂ ସନ୍ନ୍ୟାସୀଙ୍କୁ ଦେଖି ସେ ପ୍ରଶ୍ନ କରେ, "ବାବା, ଏଠାରେ ଆପଣ କ'ଣ କରୁଛନ୍ତି?" ସାଧୁ ଜଣକ ଥାଇ କହିଛନ୍ତି, "ମୁଁ ଅପେକ୍ଷା କରୁଛି, ଯେବେ ଏ ନଦୀ ଶୁଖିଯିବ ମୁଁ ପାରି ହୋଇଯିବି।" ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ଯୁବକ ଜଣକ ଥାଇ କହେ, "ନଦୀ କେବେ ଶୁଖିବ ନା ଆପଣ ସେ ନଦୀ ପାର ହୋଇଯିବେ? ନଦୀର ପାଣି ତ କେବେ ସରେ ନାହିଁ।" ଏହା ଦେଖି ସନ୍ନ୍ୟାସୀ ଜଣକ ହସି ଦେଇ କହିଲେ, "ଏଇ କଥାଟି ମୁଁ ପ୍ରତ୍ୟେକ ଲୋକଙ୍କୁ ବୁଝିବାକୁ ଚାହୁଁଛି ଯେ ଦିନେ ନା ଦିନେ ଏ ଜୀବନଟା ସରିଯିବ, କିନ୍ତୁ ଆମ ଜୀବନରେ ଥିବା କାର୍ଯ୍ୟ ବା ଦାୟିତ୍ୱ କେବେ ସରିବ ନାହିଁ। ଆମକୁ ସେହି କାର୍ଯ୍ୟ ବା ଦାୟିତ୍ୱ କରିବାକୁ ପଡ଼େ ଯାହା ଆମକୁ ଖୁସି ଦେଇଥାଏ। ଆମେ ଆମର ଦାୟିତ୍ୱ ବା କାର୍ଯ୍ୟକୁ ବୋଝ କେବେ ଭାବିବା କଥା ନୁହେଁ।"